ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯେଉଁ ଭିଡ଼ିଓଟି ଷ୍ଟାର୍ଟ କରିଛି ମୋ ମେହେନ୍ଦି ଲଗେଇବାରୁ, ତ ମେହେନ୍ଦି ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ ମଧ୍ୟ ଜଣେଇଟା। ମୁଁ ଫାର୍ଷ୍ଟ ଟାଇମ୍ ଜୀବନରେ ବନେଇଛି, ନହେଲେ ମେହେନ୍ଦିର ଏମ୍ ଅକ୍ଷର ବି ମୋତେ ଜଣା ନାହିଁ। ମେହେନ୍ଦି କରିସାରିଲା ପରେ ଭାଇମାନେ ସବୁ ଆସିଲେ, ଯାଇଥିଲେ କୁଆଡ଼କୁ ବୁଲିବା ପାଇଁ। ଆସିସାରିଲା ପରେ ବସିକି ଆମେ ଲୁଡୁ ଖେଳିଲୁ। ଲୁଡୁ ଖେଳି ସାରିଲା ପରେ ହଠାତ୍ ପ୍ଲାନିଂ ହେଲା ଆଇସ୍କ୍ରିମ୍ ଖାଇବାକୁ, ସମସ୍ତଙ୍କର ଇଚ୍ଛା ହେଲା। ଏ ଶୀତ ଦିନ ରାତିରେ ଆଇସ୍କ୍ରିମ୍ ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ଆପଣମାନେ ସମସ୍ତେ ତ ସବୁବେଳେ ଥଣ୍ଡା ଥଣ୍ଡା କହୁଛି, ପୁଣି କ'ଣ ଆଇସ୍କ୍ରିମ୍ ଖାଇବା ପାଇଁ ରାତିଟାରେ ବାହାରିଗଲାଣି। ଥଣ୍ଡା ତ ସବୁବେଳେ ହଉଥିବ, ହେଲେ ଆଇସ୍କ୍ରିମ୍ ଖାଇବାର ଯେଉଁ ମଜାଟା, ସେଟା ଯଦି ମିସ୍ ହେଇଯିବ ତାହେଲେ ଆଉ କିଛି ଲାଭ ନାହିଁ। ତ ସେଥିପାଇଁ ଭାଇ ଆମେମାନେ ସବୁ ଗାଡ଼ିରେ ଚାଲିଲୁ। ଗଲାବେଳେ ବାଟରେ ମସ୍ତ ଡିଜେ ସଙ୍ଗ ଲଗେଇକି ଏନ୍ଜୟ କରି କରିକା ଯାଉଥିଲୁ। ଧନ ପୁରା ଆମର ଏନ୍ଜୟ କରୁଥାଏ ସନରୁଫ୍ ଖୋଲିକି। ଦେନ୍ ରାହୁଲ ଆମର ପୁରା ପାଗଳା ଭଳିଆ ହଉଥାଏ ଗୀତ ବଜାଇ। ଆପଣମାନେ ଭିଡ଼ିଓ ଜାଣିପାରୁଥିବେ। ତ ଭାଇ କହିଲା, "ଏଇଟା ଟିକେ ତୁ ରେକର୍ଡ କରିଥା, ତୁ ଚ୍ୟାନେଲରେ ଛାଡ଼ିବୁ, ରାହୁଲ କେମିତି ପାଗଳ ଭଳିଆ ହଉଛି।" ତାପରେ ଦେନ୍ ଆମେ ଯାଇ ପହଞ୍ଚି ଯାଇଥିଲୁ। ପହଞ୍ଚିକି ସେଠି ଆମେ ଆଇସ୍କ୍ରିମ୍ ଖାଇଥିଲୁ, ଅରୁଣର କୋନ୍ ଆଇସ୍କ୍ରିମ୍। ଆଉ ଶେଖର ଆଡ଼କୁ କ୍ୟାମେରା ବୁଲେଇଲେ ଦେଖିପାରୁଥିବେ ତାର ଆକ୍ସନଟା କେମିତି ଥିଲା। ଦେନ୍ ସବୁ ଆଇସ୍କ୍ରିମ୍ ଖାଇକି ସିଧା ଆମେ ଘରକୁ ଆସିଲୁ। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।